एसपीटीवी तरफ मु प्रीति आपन को स्वागत जनाऊँ। आज आम आसी पहुँचे पट्टामुंडी अंचल कसणाटा पंचायत हाईस्कल रे जिला स्तरीय विज्ञान मेला चलती। आसतु भितर कौन हो देखा। এটা কোন হচ্ছে কয় Management of urban biodegradable wastage ଅର୍ଥାତ୍ ସହରାଞ୍ଚଳରେ ଜୈବ ଆବର୍ଜନାର ସୁପରିଚାଳନା जो ପ୍ରୋଜେକ୍ଟ ଅଛି ଏଥିରେ ଆମେ ପଲ୍ୟୁସନକୁ କମ୍ କରିପାରିବା। ଆଜ୍ଞା ପଲ୍ୟୁସନକୁ ଆମେ କମାଇ ଦେଇପାରିବା। ଯେପରି ଡିଜିଟାଲ ମ୍ୟାଡ଼ାମ୍ ସେଥିପାଇଁ ଟିକେ ସ୍ଲୋ ପଡ଼ିଥାଏ। ଆମର ଯେଉଁ ଆବର୍ଜନା ଗୁଡ଼ିକ ସହରରୁ ଆସିଲା ନା ତାହାକୁ ଆମେ ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କରେ ଭର୍ତ୍ତି କରି ରଖିବା। ତାପରେ ତାକୁ ସେପାରେଟିଭ୍ ଟ୍ୟାଙ୍କକୁ ଟ୍ରାନ୍ସଫର୍ କଲେ ସେପାରେଟିଭ୍ ଟ୍ୟାଙ୍କଟା ଗ୍ରାଇଣ୍ଡିଂ ହେଇକି ଛୋଟ ଛୋଟ ପିସ୍ରେ ପଡ଼ୁଛି। ସେଟା ପରେ ସଏଲ୍ ମିକ୍ସିଂ ଟ୍ୟାଙ୍କକୁ ଆସିବ। ସଏଲ୍ ମିକ୍ସିଂ ଟ୍ୟାଙ୍କରେ କିଛି ବ୍ୟାକ୍ଟେରିଆ ଥାନ୍ତି ଯାହାକି ତାକୁ ଅପଘଟିତ କରି କମ୍ପୋଷ୍ଟରେ ପରିଣତ କରନ୍ତି। ସେଇ କମ୍ପୋଷ୍ଟ ଆମେ ଫାର୍ମରେ ୟୁଜ୍ କରିପାରିବା। ବଳକା ଯେଉଁ ଆବର୍ଜନା ତାକୁ ଆମେ ବାୟୋଗ୍ୟାସ୍ ପ୍ଲାଣ୍ଟକୁ ଟ୍ରାନ୍ସଫର୍ କଲେ ଏଠି ବାୟୋଗ୍ୟାସ୍ ହେଇସାରିଲା ପରେ କମ୍ପ୍ରେସରରେ ଯେତିକ ଚାପ ପ୍ରୟୋଗ କରି ତାକୁ ଆମେ କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ବା ସିଏନ୍ଜିରେ ପରିଣତ କରିବା। ଆମର ନିତ୍ୟଦିନିଆ କାର୍ଯ୍ୟରେ ବ୍ୟବହାର କରିବା। ଯାହାଫଳରେ ଆମେ ପଲ୍ୟୁସନ୍ କମାଇପାରିବା, ଆବର୍ଜନାକୁ ମଧ୍ୟ ଗୋଟେ ସମ୍ବଳରେ ପରିଣତ କରିପାରିବା। ଥ୍ୟାଙ୍କ এটা কোন টিকে কহিব इकोनॉमिकल वाटरिंग इन एग्रीकल्चर सिस्टम এটা দ্বারা মানে বিকল্প শক্তি আমি ব্যবহার করি জলটা को সংরক্ষण করিবা সেই বিষয়ে। अच्छा का वो अरे गुंडे दरकार एग्रीकल्चर गुंडे दरकार नहीं